ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି କାଙ୍କଣ ବା କାଙ୍କଡ଼ ତରକାରୀ ବିନା ପିଆଜ ରସୁଣରେ। ଯେତେବେଳେ ଆମେ ମାର୍କେଟ ଯିବା, ହାଟ ଯିବା, ତା'ର ଡେମ୍ଫ ପାଖରୁ, କାଙ୍କଡ଼ର ଡେମ୍ଫ ପାଖରୁ, ତା'ର ଉପର ପାଖରୁ ଯଦି ଆମେ ଦେଖିବା, ତାହେଲେ ବହୁତ ସମୟରେ କ'ଣ ହେଇଥାଏ ନା ସେମାନେ ରଙ୍ଗ ଦେଇ ଦେଇଥାନ୍ତି ସବୁଜ ଦେଖାଯିବା ପାଇଁକା। ଆପଣ ଯଦି ତା ଡେମ୍ଫ ପାଖରୁ, ତା ଉପରୁ ବୁଲେଇକି ଦେଖିବେ, ତାହେଲେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ରଙ୍ଗ ଦେଖାଯିବ। ଆପଣ ଜାଣିପାରିବେ ଯେ ରଙ୍ଗ ଦିଆଯାଇଛି। ତେବେ ନେକ୍ସଟ ଟାଇମ୍ ଯେତେବେଳେ ମାର୍କେଟ ଯିବେ, ଏଇଟା ନିଶ୍ଚୟ ଚେକ୍ କରିବେ। ଏବେ ତିଆରି କରିବା। ପ୍ରଥମେ କଡ଼େଇ ବସେଇକି ମୁଁ 2-3 ଚାମଚ ରିଫାଇନ୍ ତେଲ ଦେଉଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ ତରକାରୀ ତିଆରି କରିବି, ସେଥିପାଇଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଆଉ ତାପରେ ମୁଁ ଦୁଇଟି ଆଳୁ ନେଇଛି ଆଉ ତା'ର ଚୋପା ଛଡ଼େଇକି ତାକୁ ଭଲରେ ଭାଜି ଦେଉଛି ପ୍ରାୟ ଲାଲ ହେବା ଯାଏ। ତାପରେ ସେଇ କଡ଼େଇରେ ଆଉ ସେଇ ତେଲରେ ହିଁ ମୁଁ ଦେଉଛି ଜିରା। ଜିରା ଟିକେ ଛୁଙ୍କ କରିବା ପାଇଁକା ଦେଉଛି। ଆଉ ଜିରା ଯେତେବେଳେ ଭଲରେ ଫୁଟି ଆସିବ, ତାପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଦେଉଛି ଫୁଟିବା ପାଇଁ। ତା ସହିତ ଟିକେ ହେଙ୍ଗୁ ମଧ୍ୟ ଦେଉଛି। ହେଙ୍ଗୁ ଦେଲେ ଭଲ ବାସ୍ନା ହେବ ବିନା ପିଆଜ ରସୁଣ ତରକାରୀରେ। ତାପରେ ମୁଁ କ'ଣ କରିବି ନା ଆମର ଯେଉଁ କାଙ୍କଡ଼, ଯାହାକୁ ମୁଁ ପ୍ରଥମେ ଧୋଇ ଦେଇଥିଲି, କାରଣ କାଙ୍କଡ଼ର ଯେଉଁ ଯେଉଁ ତା'ର କଣ୍ଟା ଥାଏ, ସେଥିରେ ବାଲି, ମାଟି, ଧୂଳି ଏସବୁ ରହିଯାଇଥାଏ। ତେଣୁ ଆମେ ତାକୁ ପ୍ରଥମେ ଭଲରେ ଧୋଇଦେବା ଆଉ ତାପରେ କାଟିବା। ପ୍ରାୟ ହେବ 300-400 ଗ୍ରାମ କାଙ୍କଡ଼ ମୁଁ ନେଇଛି। ଆଉ ତାକୁ ଏବେ ଭଲରେ ଆମେ ଭାଜିଦେବା, ଟିକେ ଘୋଡ଼େଇ ଦେବା। ଆଉ ଯେତେବେଳେ ସେ ଲାଲ ହେଇଯିବ ଭଲରେ, ସେତେବେଳେ ଆମେ କ'ଣ କରିବା ନା ଆମେ ତାକୁ ମସଲା ମସଲି ଦେବା। ଓକେ, ତାପରେ ମସଲା ମସଲି ପାଇଁକି ମୁଁ ନେଇଛି ଜିରା, ଗୋଟା ଜିରା ନେଇଛି, କିଛି ପାନମଧୁରୀ ଗୋଟେ ଚାମଚ ନେଇଛି, ଆଉ ନେଇଛି ଗୋଟେ ଚାମଚ ଧନିଆ, ଗୋଟା ଧନିଆ, ଆଉ ଗୋଟେ ଇଞ୍ଚର ଅଦା। ଆପଣ ଚାହିଁଲେ ପାଉଡ଼ର ବି ନେଇପାରିବେ। ଆଉ ଗୋଟେ ଟମାଟୋ ନେଇଛି। ଟମାଟୋକୁ ଆଉ ମସଲାକୁ ଆମେ କ'ଣ କରିବା ନା ଆମେ ଅଲଗା ଅଲଗା କରି ବାଟିଦେବା। ବାଟି ସାରିଲା ପରେ ଆମେ ମସଲାକୁ ଦେବା। ଏବେ ଦେଖନ୍ତୁ, କାଙ୍କଡ଼ ଟିକେ ଟିକେ ଲାଲ ହେଇଗଲାଣି, ଶୁଖିଗଲାଣି ସେଥିରେ ଯେଉଁ ପାଣି ଥିଲା। ଏବେ ଆମେ ବଟା ମସଲାକୁ ଆମେ ଦେଇଦେବା। ଆଉ ବଟା ମସଲା ଦେଇସାରିଲା ପରେ ଆମେ ଟିକେ ଗୋଳେଇ ଦେବା, ଏପଟ ସେପଟ କରିବା କିଛି ସମୟ। ଯେତେବେଳେ ମସଲା ଟିକେ ଭଲରେ ଭାଜି ହେଇଯିବ, ଆମେ କ'ଣ କରିବା ନା ସେଥିରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ପ୍ରାୟ ଅଧା ଅଧା ଚାମଚ ଦେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲଙ୍କା କମ୍ ବା ବେଶୀ କରିପାରିବେ। ତାପରେ ମୁଁ କିଛି ସମୟ ଆକୁ ଗୋଳେଇ ଦେଉଛି ଆଉ ତାପରେ ଘୋଡ଼େଇ ଦେଉଛି ପ୍ରାୟ 5-6 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯେଉଁ ଟମାଟୋ ପେଷ୍ଟ କରିଥିଲି ଅଲଗା କରିକି, ଟମାଟୋ ପେଷ୍ଟକୁ ଦେଇକି ବି ଗୋଳେଇ ଦେଉଛି। ଆଉ ଆକୁ ବି ମୁଁ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଉଛି। ଆଉ ତାପରେ ଘୋଡ଼ଣୀ ଖୋଲିଲା ପରେ ମୁଁ ସେଥିରେ କ'ଣ କରୁଛି ନା ସେଥିରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି ଜାଣିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ତାପରେ ଆମେ ସେଥିରେ ନେକ୍ସଟ ପ୍ରୋସେସ୍ ଦେଖିନେବା। ଯେତେବେଳେ ଆମେ ଲୁଣ ଦେଉଛେ, ସେତେବେଳେ ଆମେ କ'ଣ କରିବା ନା ତାକୁ ଟିକେ ସିମ୍ରେ ରଖିଥିବେ। ଆଉ ତାପରେ ଭଲରେ ଆମେ ଜରେଇ ଦେବା ସବଜି ସହିତ, ପରିବା ସହିତ। ତାପରେ ଆମେ କ'ଣ କରିବା ନା ଯେଉଁ ମସଲା ପାଣି ଆମର ଥିଲା ଜାର୍ରେ, ସେ ମସଲା ପାଣିକୁ ଦେଇକି ଏବେ ଆମେ ଘୋଡ଼ିବା ପାଇଁ, ଘୋଡ଼େଇକି ସିଝିବା ପାଇଁ ରଖିଦେବା। ତାପରେ ସିଝିବା ପାଇଁ ରଖିଦେଲା ପରେ ଆମେ ପ୍ରାୟ 10-12 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯିବ। ଆଉ ତାପରେ ପରିବା ସବୁ ସିଝିଗଲେ ଆମ ତରକାରୀ ରେଡ଼ି ହେଇଯିବ। ୟାକୁ ଆପଣ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ ସାଇଡ଼୍ ଡିସ୍ ହିସାବରେ। ଆଉ ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିକି କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଆଳୁ ସିଝିଗଲାଣି ଆଉ କାଙ୍କଡ଼ ବି ସିଝିଗଲାଣି। ଆମ ତରକାରୀ ପୁରା ରେଡ଼ି। ଏବେ ଧନିଆ ପତ୍ର ଦେଇକି ସଜେଇ ଦେବା। ଆମର ବିନା ପିଆଜ ରସୁଣ କାଙ୍କଡ଼ ତରକାରୀ ରେଡ଼ି।